অনেক খাতা আছে, সে খাতা ভিতরে অনেক কিছু লেখা যায়, কিন্তু সেই খাতা ভিতরে গোটে নিয়ারা খাতা থাকে, যাহা আমি সমস্তে কু রব খাতা। এই এস নিউজ ওড়িয়ার প্রযোজনার আমি এক নূয় স্টোরি ইমেজর ওড়িয়া সাহিত্যের এক নূয় বিপ্লবক নিয়ে আমি আপনার দেখাইবু সবুদিন ঠিক সন্ধ্যার নূয় ধারাবাহিক রব খাতা। হ্যাঁ দর্শক বন্ধু, আহকু আমি রব খাতার না এপাই দিয়েছু যে জীবন সবু মূল্যবান হচ্ছে রব খাতা। কে ইয়া রব তো কইপারতি, কিন্তু প্রকৃতরে সে খাতা যে কত মহান আমার জীবনরে, আমার নূয় ধারাবাহিক রব খাতা দেখলে আপনার মানে জাঁপারে। এখন সংযোজনা করেছেন অধ্যাপক প্রফুল্ল সাহু, আউ এতে সহ সম্পাদিকা আছেন প্রগতি ভূঁইয়া, আউ প্রযোজক প্রসন্ন কুমার দাস। এস নিউজ ওড়িয়ার এই নূয় প্রয়াস কবি লেখক ও গাল্পিককে নিয়ে আপন মানে দেখা জমা ভুলবে নি। আমার স্টোরি ইমেজর না হচ্ছে রব খাতা। নমস্কার, মো রুদ্রাণী, স্টোরি ইমেজর রব খাতা কু আপন মানকু স্বাগত জনাউছি। আজ্ঞা হ্যাঁ দর্শক বন্ধু, আজির দুনিয়ারে সমস্তে ব্যস্ত, স্বার্থপর এই দুনিয়ার মানুষ মানে হজি যাইছি মানুষের মানুষ পণিয়া, দূরেই যাইছি মনঠার বিবেক মু বড়। এই ন্যায়ের আমার প্রভাব, সবু আশা নিরাশ হয়ে যাইছি, সবু স্বপ্ন বেকার হয়ে যাইছি, তথাপি আমি খোঁজুছে আলোকর ছুটিয়া ধারটি। এই সবুর পরিপ্রকাশ আম রব খাতা। আজর রব খাতার আম সহ অনেক দিলীপ কুমার সাহু, ডক্টর নিরঞ্জন সাহু, গায়ত্রী দাস, সুধাকর ধনী, চলন্ত শুনিবা সেমানঙ্ক মুখর। জগন্নাথ বিশ্বমৈত্রী বিধায়কম বিশ্বসেব্য পরাত্মানম কৈবল্য নন্দদায়কম কৈবল্য নন্দদায়কম। মোর কবিতাটি বর্ষা, মু শ্রী সুধাকর ধনী। সময় চক্করে বারটি অররে ছটি পই রহিছি, সময় চক্করে বারটি অররে ছটি পই রহিছি, ছ পই নুহ ষড ঋতু পরা বর্ষরে থরে ভ্রমুছি, বর্ষরে থরে ভ্রমুছি, রূপরে সুষমা গুণে অনুপমা গোটিয়ে গর্ভু জাত, মৃদু পাদ পাতে আসন্তি মরতে করিবাকু জনহিত, করিবাকু জনহিত। এবে চালিগলা নিদাঘ গ্রীষ্ম আসি পহঞ্চিছি বর্ষা, এবে চালিগলা নিদাঘ গ্রীষ্ম আসি পহঞ্চিছি বর্ষা, এই বর্ষা ঋতু স্বর্গর সুষমা ঋতুরে অটে সরসা, ঋতুরে অটে সরসা, বর্ষা ঝর ঝরে ব্যঙ্গ ও ব্যঙ্গুলি মাদল বজাউ থান্তি, পঞ্চম তানরে ঝিঙ্কারির স্বর পানে চাত কর শান্তি, পানে চাত কর শান্তি, আট মাস ধরি রবি কিরণরে ধরা থিলা যে তৃষার্থ, ধরণী রাণীর মন জানি বিভু বর্ষারে করি সমত, বর্ষারে করি সম্মত, গহিরি গণ্ড যে খাল খমাদি বর্ষারে জল পূরিত, শুষ্ক নদী মানে পূর্ণ গর্ভা হই লহরী মালে প্লাবিত, লহরী মালে প্লাবিত, ঢেউ মান হই আগকু আগকু বড়ি বড়ি যে চালিলে, মহাসমুদ্ররে মিশি সারি হেলে নিজ গুণ ভুলি গলে, নিজ গুণ ভুলি গলে, এ সারা সংসার বর্ষার আগমে সবুজি মা শাড়ি পিন্ধি, এ সারা সংসারে বর্ষার আগমে সবুজি মা শাড়ি পিন্ধি, শুষ্কতরু গুড়ম মহা আনন্দরে সবুজি মা পত্র ছন্দি, সবুজি মা পত্র ছন্দি, অপূর্ব শোভার ভণ্ডার সত্যি কি প্রকৃতির বরদান, অপূর্ব শোভার ভণ্ডার সত্যি কি প্রকৃতির বরদান, যেতে দেখুথিলে তৃষান মেন্টই
ବିନ୍ଧାଣି କେଡ଼େ ମହାନ, ବିନ୍ଧାଣି କେଡ଼େ ମହାନ। କଳା ମେଘ ଦେଖି ଉଚ୍ଚ ଗିରି ଶିଖେ, ଶିଖି କରୁଥାଏ ନୃତ୍ୟ। ଜେସନେ ତପସୀ ତପ ଫଳ ଭୁଞ୍ଜି, ପ୍ରଭୁଙ୍କର ହୁଏ ଭୃତ୍ୟ, ପ୍ରଭୁଙ୍କର ହୁଏ ଭୃତ୍ୟ। ଛତୁମାନେ ଛତ୍ର ପରି ଶୋଭାବନ୍ତି ଏଇ ଧରଣୀ ବୁକୁରେ। ସତେ କି ରାଜନ ଯୁଦ୍ଧ ଜୟ କରି ଫେରନ୍ତି ନିଜ ରାଜ୍ୟରେ, ଫେରନ୍ତି ନିଜ ରାଜ୍ୟରେ। ଖଦ୍ୱତିକା ମାନେ ନିଶା ମୁଖ କାଳେ ଉଡ଼ି ବୁଲନ୍ତି ଶୂନ୍ୟରେ, ଖଦ୍ୱତିକା ମାନେ ନିଶା ମୁଖ କାଳେ ଉଡ଼ି ବୁଲନ୍ତି ଶୂନ୍ୟରେ। ପ୍ରଭୁ ଜଗଦୀଶ କିଳିଳା ରଚିଛ ନମେ ତୁମରି ପୟରେ, ପ୍ରଭୁ ଜଗଦୀଶ କିଳିଳା ରଚିଛ ନମେ ତୁମରି ପୟରେ। ବୋଲିଏ ଜଗନ୍ନାଥ ଭଗବାନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଲୀପ କୁମାର ସାହୁ, ମୋ କବିତାର ଶୀର୍ଷକ ଫଗୁଣ। ତେବେ ଆସନ୍ତୁ ମୋ କବିତାଟି ଶୁଣିବା। ଏ ଫଗୁଣ, ତୁମ ପାଇଁ ଆଜି ପୁନେଇ ରାତିଟା ସାଜିଛି ଜ୍ୟୋତ୍ସ୍ନାମୟ। ମନ ଗହନରେ ଦୋଳି ଖେଳୁଛି ମୁଁ ବସନ୍ତ ମଧୁମଳୟ। ସିହରି ଯାଉଛି ତନୁ ଆଉ ମନ ବଉଳ ଫୁଲ ମହକେ, ହଜିଛି ଆଜି ଏଇ ମୋ ହୃଦୟ ତୁମ ରଙ୍ଗୋଲିର ସ୍ପର୍ଶେ। ଇନ୍ଦ୍ରଧନୁ ସାତ ରଙ୍ଗକୁ ପାଶୋରି ଲାଗିଛି ଅଷ୍ଟମ ରଙ୍ଗ, ସେଇ ପରଶରେ ରାତି ଉଜାଗର ଭାବନା ହେଲାଣି ସାଙ୍ଗ, ଭାବନା ହେଲାଣି ସାଙ୍ଗ। ନମସ୍କାର, ମୁଁ ଗାୟତ୍ରୀ ଦାସ। ଆସନ୍ତୁ ଶୁଣିବା ମୋ ଦେବୀ ସିରିଜ୍ର ଗୋଟିଏ କବିତା, ଦେବୀ। ଅରଣ୍ୟରୁ ସବୁ ଅନାବନା ନିରବତାମାନଙ୍କୁ ନେଇ, ପୌଷରାତିରୁ ସବୁ ଗହଳ ହେମାଳମାନଙ୍କୁ ନେଇ, ଧାନ କ୍ଷେତରୁ ସବୁ ସୁନେଲି ଖରାମାନଙ୍କୁ ନେଇ, ସେବତୀ ଦେହରୁ ସବୁ ହଳଦୀ ବାସ୍ନାମାନଙ୍କୁ ନେଇ, ଯେବେ ଫୁର୍ ହୋଇଗଲା ଗୋଟେ ସମୟ। ଅରଣ୍ୟରୁ ସବୁ ଆନମନା ନିରବତାମାନଙ୍କୁ ନେଇ, ପୌଷରାତିରୁ ସବୁ ଗହଳ ହେମାଳମାନଙ୍କୁ ନେଇ, ଧାନ କ୍ଷେତରୁ ସବୁ ସୁନେଲି ଖରାମାନଙ୍କୁ ନେଇ, ସେବତୀ ଦେହରୁ ସବୁ ହଳଦୀ ବାସ୍ନାମାନଙ୍କୁ ନେଇ, ଯେବେ ଫୁର୍ ହୋଇଗଲା ଗୋଟେ ସମୟ। ସେ କ୍ୟାଲେଣ୍ଡରରେ ଯୁକ୍ତ କଲା ଭାଗ୍ୟର ଅଛିଣ୍ଡା ଭାଗଶେଷ, ଭୋଗର ଜଟିଳ ଭଗ୍ନାଂଶ। ଆଉ କିଛି ଦୀର୍ଘଶ୍ୱାସର ପବନ ଅନ୍ଧାରର ଅବୟବକୁ ଛୁଇଁ ଛିଟକି ଗଲେ କେଉଁ ଛୋଟ କରି। ଅଧାଲେଖା ଡାଏରୀର ମାୟାଭୂମି, ପୋଷ୍ଟ ହୋଇପାରିନଥିବା 57 ପ୍ରେମପତ୍ରର ଗୁମାନ, କେବେଦିନେ ପଡ଼ୋଶୀ କୁଣ୍ଡରୁ ଛିଣ୍ଡେଇ ଆଣିଥିବା ରକ୍ତଗୋଲାପର ଜୀବାଶ୍ମ, ଆତତାୟୀ ହୋଇ ଆକ୍ରମଣାତ୍ମକ ଦୃଷ୍ଟିରେ ଚାହିଁ ରହିଥିଲେ କେବଳ। ଦର୍ପଣ ଆଗରେ ଦିଶିଯାଏ ଏବେ ଗାର୍ନିୟର୍ର କୃଷ୍ଣମୟତାରୁ ମୁକୁଳି ଆସିଥିବା କେତୋଟି ଶୁଭ୍ର କେଶା, ଆଖି ତଳେ ଉଜ୍ଜଳ ଦିଶୁଥିବା ସଙ୍କୁଚିତ ଅନ୍ଧାର, କ୍ଷୀଣକଟିର କ୍ରମବଧିଷ୍ଣୁ ଆୟତନ, ଅବା ସମପିଠିରେ ଓହଳିଥିବା ଏକ ବିଚିତ୍ର ଜୀବର ଜିଜିବିଷା। ତା ଛାତିରେ ଅଧାଭୂଷା ଶାଣିତ ତରବାରୀ, ତା ଛାତିରେ ଅଧାଭୂଷା ଶାଣିତ ତରବାରୀ, ଘା ସବୁ ମାଟି ଛୁଇଁଥିବା ରକ୍ତଜବାର ପାଖୁଡ଼ା ପରି, ଛାତିରୁ ଉଠୁଥିବା ଶବ୍ଦ ସବୁ କପୋତ୍ର ବାହୁନା ପରି, ବେଶ ଗମ୍ଭୀର ଆଉ ବିଷାଦ୍ରାଗର। ଆଜିକାଲି ଝରକା ଖୋଲି ନିସଙ୍ଗତାକୁ ଖୁବ୍ ଭୋଗେ, ଆଜିକାଲି ଝରକା ଖୋଲି ନିସଙ୍ଗତାକୁ ସେ ଖୁବ୍ ଭୋଗେ। ନିଜର କୁଳୁକୁଳୁପଣରେ କବିତା ଲେଖେ, ଅବା କେବେ ଦେହର ଚିତାରେ ଆହାର ନିଦ୍ରା ମୈଥୁନକୁ ଆହୁତି ଦେଇ ନିଜକୁ ସୁହା କରେ। ସାରା ପୃଥିବୀର ଅକ୍ଷପଥ ନିର୍ଜନ ନିଥର ହୋଇଗଲା ପରି ଜହ୍ନର ରୂପାଝରୀୟ ଅଗଣା ଆଡ଼େଇ ତା ଧୂସର ପାଦଚିହ୍ନ ଖୋଜେ। ସାରା ପୃଥିବୀର ଅକ୍ଷପଥ ନିର୍ଜନ ନିଥର ହୋଇଗଲା ପରି ଜହ୍ନର ରୂପାଝରୀ ଅଗଣା ଆଡ଼େଇ ତା ଧୂସର ପାଦଚିହ୍ନ ଖୋଜେ। ବାଁ ପଟ ଛାତି ତଳେ ଦାଉ ଦାଉ ରଡ଼ନିଆରେ ତା ଅସ୍ତିତ୍ୱକୁ ଓଲଟ ପାଲଟ ସେକେ, ପୁଣି କଦଳୀ ପଟୁଆରେ ଭସେଇ ଦେଇ ସୁବର୍ଣ୍ଣଦ୍ୱୀପକୁ ନୌଯାତ୍ରାରେ ବାହାରିଯାଏ। ସେ କହେ ଆସନ୍ତା ଜନ୍ମରେ ସମୁଦ୍ର ହୋଇ ତୋ ସନ୍ତାପର ସୈକତ ରାଶିରେ ମଥା ପିଟିବି, ପ୍ରାଚୀ ଆକାଶର ରକ୍ତଭଣ୍ଡାରରେ ବିନ୍ଦୁଏ ସୂର୍ଯ୍ୟର ରଙ୍ଗ ଭରିବି। ସେ ଜାଣେ ସେ କେବଳ ଚେତନାର ପୁରୁଷୋତ୍ତମ, ଯାହା ପାଇଁ ସର୍ବଦା ମରିଚିକା ମିଳନର ମଧୁଲଗ୍ନ। ତେବେ ବି ସାରା ଜୀବନ ଅକ୍ଷତ ଯୌବନ ଧାରି ବୈରାଗ୍ୟର ସଂଗୋପ ସମ୍ଭୋଗରେ ମୁହୁର୍ମୁହୁ ନିର୍ବାଣ ଲଗୁଥିବା ରୂପସୀ ମାନସୀ ନିଜକୁ ଦେବୀ କହିବାର ଆସ୍ପର୍ଦ୍ଧା କରିନି କେବେ। ଧନ୍ୟବାଦ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଏବଂ ଅଣସର
ଘର ସମ୍ପର୍କରେ ଏବଂ ଅଣସରରେ ପ୍ରଭୁ ଦିଅଁ କିଭଳି ଭାବରେ ନୀତିକାନ୍ତିରେ ରୁହନ୍ତି ସେ ସମ୍ପର୍କରେ ଶୁଣିଥିଲେ। ଆଉ ଟିକିଏ କଥା ଶୁଣିବା ସେ ସମ୍ପର୍କରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ତ ଲୀଳା, କିନ୍ତୁ ସେ ଆମ ମଣିଷମାନଙ୍କ ପରି ସାଧାରଣ ଜୀବନ ଜିଉଁଥିବା ଆମର ଏଇ ଯେଉଁ ସମାଜ, ଆମର ଯେଉଁ ଲୋକ ସମାଜ, ଲୋକ ଚଳଣୀ, ଓଡ଼ିଆ ଘରର ଚଳଣୀ, ସେହିପରି ଦିଅଁ ଦେବତା ଜଗନ୍ନାଥଙ୍କର ପାଖରେ ରୁଣ୍ଡ ହୁଅନ୍ତି ଏବଂ ତାଙ୍କର ସେବା କରନ୍ତି। କିନ୍ତୁ ଭାରତ କିନ୍ତୁ ଆମର ବର୍ଷ ସାରା ଭିତରେ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଅଛି, ଯେତେ ତାଙ୍କର ନୀତିକାନ୍ତି ଅଛି, ସବୁଠାରୁ ଶ୍ରେଷ୍ଠ ନୀତିକାନ୍ତି ତାଙ୍କର ହେଉଛି ଏଇ ଅଣସର ଘରର ନୀତି। ତେବେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଅଣାଯାଏ ସ୍ନାନ ମଣ୍ଡପକୁ, ସେତେବେଳେ ବ୍ରାହ୍ମ ମୁହୂର୍ତ୍ତରୁ ବିଜେ କାହାଳି ବାଜେ, ବ୍ରାହ୍ମ ମୁହୂର୍ତ୍ତରୁ ବିଜେ କାହାଳି ବାଜେ, ଆଉ ମୁଦିରସ୍ତ ଯୋଡ଼ହସ୍ତରେ କହନ୍ତି, ଅନନ୍ତ ବେଦି ତେଜନ୍ତୁ ଶ୍ରୀ ନୀଳାଦ୍ରି ନାୟକ ହରି ଆଉ ସର୍ବଲୋକ ହିତାର୍ଥାୟ ପଞ୍ଚଯାତ୍ରା ବିଧିୟତେ। ଆପଣ ପଞ୍ଚଯାତ୍ରା କରିବା ପାଇଁ, ପାଞ୍ଚଟି ଯାତ୍ରା ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା, ଗୁଣ୍ଡିଚା, ବାହୁଡ଼ା ଏବଂ ସୁନାବେଶ ହେବେ, ଅଧରପଣା ହେବେ ଏବଂ ବିଜେ କରିବେ ପୁଣି ସିଂହାସନକୁ, ନୀଳାଦ୍ରି ବିଜେ। ଏଭଳି ପଞ୍ଚଯାତ୍ରା କରିବା ପାଇଁ ସେଦିନ ବ୍ରାହ୍ମ ମୁହୂର୍ତ୍ତରୁ ବିଜେ କାହାଳି ବାଜେ ଆଉ ମୁଦିରସ୍ତ, ଏଭଳି ପ୍ରାର୍ଥନା କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ପ୍ରଭୁ ନିଜେ ଖୁସି ହୋଇଯାଆନ୍ତି ଏବଂ ସ୍ନାନ ଯାତ୍ରାକୁ ଆସନ୍ତି। ତେବେ ପୂର୍ବଦିନ ରାତିରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ବଡ଼ସିଂହାର ପରେ ପରେ ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ରାତିରେ ବଡ଼ସିଂହାର ପରେ ଶ୍ରୀଜୀଉମାନଙ୍କୁ ପହୁଡ଼ କରା ନଯାଇ, ପହୁଡ଼ ହୋଇନଥାନ୍ତି, ଶ୍ରୀମୁଖରେ ଖଣ୍ଡୁଆ ପକାଯାଇଥାଏ ଅର୍ଥାତ୍ ମୁହଁରେ ଲୁଗା ଘୋଡ଼ାଇ ଦିଆଯାଇଥାଏ ଏବଂ କଠସୁଆଁ ସେବକ ଯେଉଁମାନେ ଶୂଦ୍ର ସେବକ ମାନେ ଠାକୁରମାନେ ରତ୍ନସିଂହାସନରୁ ବିଜେ କରିବା ପାଇଁ କଳାହାଟ ଦୁଆର ଯେଉଁଠି ଅଛି ତାଠାରୁ ରତ୍ନସିଂହାସନ ପର୍ଯ୍ୟନ୍ତ ବାନ୍ଧନ୍ତି, ସ୍ନାନ ମଣ୍ଡପରେ ଚାରମାଳ ବାନ୍ଧନ୍ତି ଏବଂ ସ୍ନାନ ମଣ୍ଡପରେ ଚାନ୍ଦୁଆ ବାନ୍ଧନ୍ତି, ସାଜସଜା କରିଥାନ୍ତି। ଏହି ସାଜସଜା ପରେ ପରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସକାଳୁ ପୂଜା ପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ତିନି ଠାକୁରଙ୍କର ବାଡ଼ରେ ମଙ୍ଗଳାର୍ପଣ କରିବା ପରେ ଦୈତାପତିମାନେ ଯେଉଁମାନେ ବିଶ୍ୱବିଷ୍ଣୁ ବସୁଙ୍କର ବଂଶଧର, ଠାକୁରମାନଙ୍କ ଦେହରେ ଡୋର ଲାଗି କରନ୍ତି ଆଉ ଧାଡ଼ି ପହଣ୍ଡିରେ ପ୍ରଭୁମାନଙ୍କୁ ବିଜେ କରନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଥମେ ଆସନ୍ତି, ସୁଦର୍ଶନ ପହଣ୍ଡି ବିଜେ ହୁଅନ୍ତି, ବଳଭଦ୍ର ପହଣ୍ଡି ବିଜେ କରନ୍ତି, ତତ୍ପରେ ସୁଭଦ୍ରା ଧାଡ଼ି ପହଣ୍ଡିରେ ଆସନ୍ତି। ଶ୍ରୀ ଜଗନ୍ନାଥ ଧାଡ଼ି ପହଣ୍ଡି ପରେ ମଦନ ମୋହନ ବ୍ରାହ୍ମଣ ସେବକମାନଙ୍କ ଦ୍ୱାରା, ବିଶେଷ ଭାବରେ ବିଦ୍ୟାପତି ମାନେ ବିଦ୍ୟାପତି ବଂଶଧରମାନଙ୍କ ଦ୍ୱାରା ଆସନ୍ତି ମଦନ ମୋହନ, ଆଉ ମଣିମା ମଣିମା ଡାକ ପଡ଼ୁଥାଏ, ଘଣ୍ଟ ଘଣ୍ଟା କାହାଳି ବାଜୁଥାଏ। ତାପରେ ସେ ସ୍ନାନ କରିବେ ଏବଂ ତାପରେ ତାଙ୍କର ହେବ ହାତୀ ବେଶ, ହେବ ଗଜାନନ ବେଶ ହେବେ, ଏ ପର୍ଯ୍ୟନ୍ତ ତାଙ୍କର ମଣିମା ମଣିମା ଡାକ ଆଉ ଘଣ୍ଟ ଘଣ୍ଟା କାହାଳି ବାଜୁଥାଏ। କିନ୍ତୁ ଯେତେବେଳେ ସେ ସ୍ନାନ କରିସାରନ୍ତି, ସ୍ନାନ କରିସାରିଲା ଯେତେବେଳେ ପହଣ୍ଡି ବିଷୟରେ ଯାଆନ୍ତି, ଏଠି ଗୋଟିଏ କଥା ଅଛି, ଧୋ ପଖାଳ ନୀତି ଗୋଟିଏ ଅଛି ଜାଣିବାର କଥା ଅଛି। ରୂପା ପିଙ୍ଗଳରେ ପହଣ୍ଡି ବିଜେବେଳେ ଯେଉଁ ବାହାରିକି ଆସିଛନ୍ତି, କାଳେ ତାଙ୍କ ମୁହଁରୁ ଝାଳ ବୋହିଯାଉଥିବ, ଶ୍ରମ ଝାଳ, ଯାହାକୁ ପୋଛି ଦେବା ପାଇଁ ତିନି ଗୋଟି ରୂପା ପାତ୍ରରେ କର୍ପୂର ଜଳରେ ଦତ୍ତ ମହାପାତ୍ର ଧୋ ପଖାଳ କରନ୍ତି, ମୁହଁକୁ ଝାଳକୁ ପୋଛି ଦିଅନ୍ତି ବା ଆଣନ୍ତି। ପତ୍ରିବଳୁ ଜଳ ଛେକ ପାଇଁ ପୂଜା ଠିଆ କରନ୍ତି, ଆଉ ପ୍ରତିହାରୀ ସେବକ ଜଳ ଆଣିବା ପାଇଁ ଖବର ଦେବାକୁ ଅଧିବାସ ସ୍ଥାନକୁ ଯାଆନ୍ତି, ଆଉ ଗରାବୁଡ଼ ସେବକମାନେ ଜଳ ଛେକ ବୋହି ଆଣନ୍ତି, ମୁହଁରେ ବାଘ ମୁଖା ଦେଇଥାନ୍ତି, କାଳେ ଜଳରେ କିଛି ମୁହଁର ଉଚ୍ଚିଷ୍ଟ ବାହାରିଯିବ ବା ଦୃଷ୍ଟି ପଡ଼ିବ, ଏଥିପାଇଁ ବାଘ ମୁହଁ ହୋଇଥାନ୍ତି। ତାପରେ ଶ୍ରୀଜୀଉଙ୍କ ସ୍ନାନ ପାଇଁ ଛେକ ବୁହାଯାଏ, ପ୍ରଭୁମାନେ ସ୍ନାନ କରନ୍ତି। ଏହି ସ୍ନାନ ପରେ ତାଙ୍କର ଯେଉଁ ସ୍ନାନ ସମୟରେ ସମୁଦ୍ର ଜ୍ୟେଷ୍ଠ ମନ୍ତ୍ର ଆଉ ସହସ୍ରାକ୍ଷର ମନ୍ତ୍ର ଆଉ ପୁରୁଷ ସୂକ୍ତ ମନ୍ତ୍ରରେ ସ୍ନାନ କରନ୍ତି। ଏହି ସ୍ନାନ ପରେ ପରେ ତାଙ୍କର ଆରମ୍ଭ ହୋଇଯାଏ, ଜ୍ୱର ହେବା ଆରମ୍ଭ ହୋଇଯାଏ। ଏଠି ଦୁଇଟି କଥା ଗୋଟିଏ ହେଉଛି ସେ ଦାରୁ ଦେବତା, ଦାରୁ ପୁଣି ଏ ଦାରୁକୁ କାଠ ବୋଲି ମଧ୍ୟ କହନ୍ତି, କାଠ ହେଲେ ଅପରାଧ ହେବ। ତେବେ ଆମର ଯେତେବେଳେ ସ୍ନାନ କରିଦିଅନ୍ତି, ଏଇ ସ୍ନାନ ହୋଇସାରିବା ପରେ ଦିଅଁମାନେ ଜ୍ୱରରେ ଥରନ୍ତି, ଏହା କେବଳ
ଯେଉଁମାନେ ସେବାୟତ ସେମାନେ ଜାଣନ୍ତି। କିନ୍ତୁ ସାଧାରଣ ଭାବରେ ଆମେ ଜାଣିଲେ, ସାଧାରଣ ଭାବରେ ଆଜ୍ଞା ଆପଣଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ସାଧାରଣ ଭାବରେ ବୁଝିଲେ କାଠରେ ପାଣି ଲାଗିଲେ ଏବଂ କିଛି ଦିନ ବର୍ଷେ ପର୍ଯ୍ୟନ୍ତ ପୂର୍ବ ଦେବସ୍ନାନ ପୂର୍ଣ୍ଣିମାର ଏଇ ଦେବସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ କିଛି ଦେହରେ ପ୍ରଭୁଙ୍କର ଯେଉଁ ଦାରୁରେ ତିଆରି ଦାରୁରେ କିଛି ଅଘଟଣ ଘଟିଥିବ, କିଛି କିଛି ଜାଗାରେ ଦେହ ହାତ ଗୋଡ଼ ଯେଉଁଠି ତାଙ୍କର ତିଆରି ହୋଇଛନ୍ତି ସେଥିରେ କିଛି ଅଘଟଣ ଘଟିଥିବ, ତାକୁ ସଜଡ଼ା ଯାଏ। ଏଇ ସଜଡ଼ା ଯାଏ, ଇଏ ହେଲା ସାଧାରଣ କଥା। ଅନ୍ୟ ଅର୍ଥରେ ଯେତେବେଳେ ସେ ଗାଧୋଇଥାନ୍ତି 35 ଗରା ଜଳ, 33 ଗରା ଜଳ, 22 ଗରା ଜଳ, 18 ଗରା ଜଳ, ଏଭଳି 108 ଜଳ ଗରାରେ ଯେତେବେଳେ ସ୍ନାନ କରିଥାନ୍ତି ତାଙ୍କ ଦେହ କମ୍ପିବାକୁ ଆରମ୍ଭ କରେ, ଜ୍ୱର ହେଇଯାଏ। ଆପଣ ସ୍ନାନ କଲା ପରେ ଯଦି ଏତେ ସ୍ନାନ କଲା ପରେ ଆପଣ କ'ଣ ହେବେ, ଥଣ୍ଡା ଜ୍ୱରରେ ପଡ଼ିବେ। ପ୍ରଭୁ ସେଇଭଳି ଜ୍ୱରରେ ପଡ଼ିଥାନ୍ତି। ସୁସ୍ଥ ହେବା ପାଇଁ ଗୁପ୍ତ ସେବାର ପ୍ରୟୋଜନୀୟତା ଅଛି। ସୁସ୍ଥ ହେବା ପାଇଁ ଗୁପ୍ତ ସେବା, ଆପଣଙ୍କୁ ଜ୍ୱର ହେଲେ ଆପଣ ଶୋଇବା ଆରମ୍ଭ କରିବେ, ଯଦି କେହି କିଛି କହନ୍ତି ତାହେଲେ ଆପଣ କହିବେ ମୋତେ ଡିଷ୍ଟର୍ବ କରନା। ସେହିଭଳି ପ୍ରଭୁଙ୍କୁ ଆଉ ଯେଉଁ ବିଜେ କାହାଳି ବାଜୁଥିଲା, ଆଉ ଯେଉଁ ଘଣ୍ଟ ଘଣ୍ଟା ବାଜୁଥିଲା, ସେ ଆଉ ବାଜିବ ନାହିଁ। ପ୍ରଭୁ ନିଷ୍ପନ୍ଦ ହେଲା ଭଳି ଧ୍ୟାନସ୍ଥ ହୋଇକରି ଶୟନ କରନ୍ତି, ବସିଯାଆନ୍ତି। କେଉଁଠି ନା ଗୁପ୍ତ ସେବାରେ, ସୁସ୍ଥ ହେବା ପାଇଁ ଗୁପ୍ତ ସେବା କରାଯାଏ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଛେ ସେ ପ୍ରଥମ ଦିନ ସେଇ ଓଦା ବସ୍ତ୍ରରେ ରହିଥାନ୍ତି, ପ୍ରଥମ ଦିନରେ ସେ ଓଦା ବସ୍ତ୍ରରେ ଥାନ୍ତି ଏବଂ ଦ୍ୱିତୀୟ ଦିନରେ ଏକ ବସ୍ତ୍ର ହୋଇଯାଆନ୍ତି, ତୃତୀୟ ଦିନରେ ଓଲାଗି ହୁଏ ଅର୍ଥାତ୍ ସେ ବସ୍ତ୍ର କାଢ଼ି ଦିଆଯାଏ ଏବଂ ଏଇ ଚତୁର୍ଥୀ ଠାରୁ ତୃତୀୟ ପରେ ଚତୁର୍ଥୀ ଠାରୁ ଧଳା ବସ୍ତ୍ରଟିଏ ପିନ୍ଧନ୍ତି, ଧଳା ଫୁଲ ଲାଗି ହୁଅନ୍ତି, ଅନ୍ୟ କୌଣସି ଫୁଲ ଲାଗି ହୁଅନ୍ତି ନାହିଁ। ଏଇ ପ୍ରଥମ ଦିନ ଠାରୁ ଆରମ୍ଭ କରି ଏକାଦଶୀ ପର୍ଯ୍ୟନ୍ତ ଆଉ ସେ ତୁଳସୀ ମଧ୍ୟ ଗ୍ରହଣ କରନ୍ତି ନାହିଁ, ଆଉ ବ୍ୟଞ୍ଜନ ତାଙ୍କର ଅନ୍ନଭୋଗ ଆଉ ହୁଏ ନାହିଁ, କେବଳ ପଣା ଆଉ କିଛି ଚକଟା ଭୋଗ ଖାଆନ୍ତି ପାଆନ୍ତି। ତେବେ ପଞ୍ଚମ ଦିନ ପଥି ଆରମ୍ଭ ହୋଇଯାଏ, ଯେତେବେଳେ ଜ୍ୱରରେ 3 ଦିନ ସାଧାରଣତଃ ଆମେ କହୁ, ଯେତେବେଳେ ଆମକୁ ଥଣ୍ଡା ଜ୍ୱର ହୋଇଯାଏ ଆମେ କହୁ ଏଇଟା ଗୋଟେ ଭାଇରାଲ୍ ଫିଭର, 3 ଦିନ ଯାଏ ରହିବ ଏଇ ଜ୍ୱର। ତେଣୁ 3 ଦିନ ପରେ 3 ଦିନରେ ତାଙ୍କର ଓଲାଗି ହେଉଛନ୍ତି, ଚତୁର୍ଥ ଦିନ ଠାରୁ ଏବଂ ପଞ୍ଚମ ଦିନ ଠାରୁ ସେ ପଥି ଔଷଧ ଖାଇବା ପାଇଁ ତାଙ୍କର ଡାକ୍ତରମାନେ ଅର୍ଥାତ୍ ବୈଦ୍ୟମାନେ ତାଙ୍କୁ ଆରୋଗ୍ୟ କରିବା ପାଇଁ ତାଙ୍କର ଚେରମୂଳି ଔଷଧ ଆରମ୍ଭ କରିଦେଇଥାନ୍ତି। ତାକୁ 10 ମୂଳ ମୋଦକ ବୋଲି କହନ୍ତି, 10 ପ୍ରକାରେ ଚେର ବଟାଯାଇ ମୋଦକ ତିଆରି କରାଯାଇଥାଏ ଏବଂ ଫୁଲୁରୀ ସେବା ମଧ୍ୟ ତାଙ୍କର ହୁଏ, ରାଶି ତେଲ ଏବଂ ଇତ୍ୟାଦିରେ ସେ ତାଙ୍କର ଫୁଲୁରୀ ତେଲରେ ଦେହ ସାରା ବୋଳାଯାଏ, ଯେଉଁଠି ତରକାରୀରେ ମହମ ଦିଆଯାଏ, ଯେଉଁଠି ତାଙ୍କର ଝୁଣାରେ ତାଙ୍କ ଦେହକୁ ସଜ୍ଜିତ କରାଯାଏ। ଏଇଭଳି ଭାବରେ ତାଙ୍କର ଷଷ୍ଠୀ ଦିନ ଠାରୁ ଆଜ୍ଞା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଷଷ୍ଠ ଠାରୁ ତାଙ୍କର ଆରମ୍ଭ ହୋଇଯାଏ କେଉଁ ପର୍ଯ୍ୟନ୍ତ, ଏକାଦଶୀ ପର୍ଯ୍ୟନ୍ତ, ଷଷ୍ଠ ଠାରୁ ପାଖାପାଖି ନବମୀ ପର୍ଯ୍ୟନ୍ତ, ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ ଏଇ 4 ଦିନ ହେଉଛି ଗୁପ୍ତ ସେବା, ଅଙ୍ଗ ସେବା। ସେ ଗୁପ୍ତରେ ରୁହନ୍ତି, ତାଙ୍କ ଅଙ୍ଗ ମାର୍ଜନା ହୁଏ, ତାଙ୍କର ଯେତେ ପ୍ରକାରର ସେ ହେଉଛି ଗୁପ୍ତ ଭିତରର ସେବା, ସେ ସେବା ସମ୍ପର୍କରେ ପ୍ରାୟ କେହି କୁହନ୍ତି ନାହିଁ, ସେ ସେବା ଗୁପ୍ତ ସେବା। ଏବଂ ଏ ସେବା ରାଧାକୃଷ୍ଣଙ୍କର ସେବା, ଯେମିତି ରାସମଣ୍ଡଳରେ ପ୍ରଭୁ ବିରାଜମାନ କରିଛନ୍ତି, ଯେଭଳି କୁଞ୍ଜ ଭିତରେ ସେ ଅଛନ୍ତି, ନିଭୃତରେ ଅଛନ୍ତି, ଏଇ ନିଭୃତ ବିଦ୍ୟା ହେଉଛି ତାଙ୍କର ଗୁପ୍ତ ସେବା। ମୁଁ କହିଛି ସାଧାରଣ ଭାବରେ, ସାଧାରଣ ଭାବରେ ତାଙ୍କର ଶାରୀରିକ ଅସୁସ୍ଥତା ହେତୁ ବା ଦାରୁରେ କିଛି ବ୍ୟବସ୍ଥା କରାଯାଏ, ଖଳି ଲାଗି ପାଇଁ ପ୍ରସ୍ତୁତି କରାଯାଏ, ମହମ ଦିଆଯାଏ ଇତ୍ୟାଦି ଇତ୍ୟାଦି କରାଯାଏ, ଅନ୍ୟପକ୍ଷରେ ଗୁପ୍ତ ସେବା ସିଏ ରାସଲୀଳାରେ ନିବିଷ୍ଟ ହୁଅନ୍ତି। ଏବଂ ନବମୀ ପରେ ତାଙ୍କର ଆରମ୍ଭ ହୋଇଯାଏ ଟିକେ ବିବିଧ କାର୍ଯ୍ୟ, ଔଷଧ ଖାଆନ୍ତି ଏବଂ ଦ୍ୱାଦଶୀ ଏକାଦଶୀ ପରେ ତାଙ୍କର ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା, ଏଇ ଯେଉଁ 15 ଦିନ, ଏଇ 15 ଦିନର ସେବା ହେଉଛି ତାଙ୍କର ଗୁରୁତ୍ୱପୂର୍ଣ୍ଣ ସେବା। ଏକାଦଶୀ ଦିନ ସେ ଖଳି ଲାଗି ହୁଅନ୍ତି, ରାଘବ ଦାସ ମଠରୁ ଚନ୍ଦନ ଲାଗି କର୍ପୂର କେଶର ମଧ୍ୟ ଆସିଥାଏ ସେଇ ଖଳି ଲାଗିରେ,
लेप दिजाए कौटी दारूरे दारूरे लेप दिजाए बन कहते अर्थात स्नान करते काले छाड़ी जाए थाए कौन थर देह रंग अर्थात आम असुस्थ हेले देह पड़ी था एवं से असुस्थ रु सुस्थ हाँपाई आम देह कि दि जाए जे भली भगवान से भली कार्यक्रम घटी थाए यही आम कहू जे जेतेबले प्रभु महाप्रभुंर अनवसर कार्य हुए अनसर कार्य हुए ये मात्र तीन चारोटी कथा हूँ प्रधान गोटे हूँ फुलरी तेल सेवा कराए चकटा भोग इत्यादि से पाती प्रसाद पाती ना दशमूल मोदक प्राप्ति हूँ एकादशी पर टे तुसी लगी हुए आपण मैंने जाणिले खुशी हे ये जो समय अर्थात पूर्णिमा पर प्रथम प्रतिपदर तर जो कार्यक्रम आरंभ हुए अनवसर अनसर घर से कार्यक्रम वैदिक मंत्र लगे ना कारण दईतापति मैंने जुगुप्त सेवा करती ये हूँ विश्वावसु सेवा सबर राजा विश्वावसु जो सेवा व्यवस्था से ही व्यवस्था प्रभु रही दिन से दईतापति मानते जदिओ पति महापात्र इत्यादि रुहतर विविध कार्यक्रम तथा ये दईतापति मानकर सेवा कार्य तेणुक आमर जिते कार्यक्रम अच्छी सब श्रेष्ठ कार्यक्रम महाप्रभुंर चंदन यात्रा पर स्नान पूर्णिमा हुए ये स्नान पूर्णिमु पंदर दिन अमावास्या पर्यंत सेवा को अनवसर सेवा अणसर सेवा गुप्त सेवा कहुए आ सब विशेष गुप्त सेवा हूँ पंचमी पर नवमी पर्यंत निवृत गुप्त सेवा हुए ये निवृत गुप्त सेवा समय कही समर्थ संपूर्ण भाव में कहीं पाटितुंड करती ना प्रभु ध्यानस्थ हो रही चुपचाप हो कौन एपरिकी आम मैंने समस्ते प्रार्थना करूँ यही प्रार्थना भितर ये प्रार्थना भितर प्रभु आप्यायित हमें देह भल अर्थात अमावास्यू से दर्शन दिखती महाप्रभु महाप्रभु को ये सेवा भितर आम पाखे गोटे कथा अच्छी जे स्तुति कराए तापर दर्शन दिखती स्तुति कराए किपर महापुरुष अच्युतानंद लिखिंट मो दुख न गला जे दीन बंधु मो दुख न गला जे दीन बंधु तुमे दीन बंधु मो बंधु नहिले मो बंधु होइब के दीन बंधु जिते कहुई जे तुसीर माल तुसीर चूल तुसी भूषण होसी चौरा मूले नाइले नील चक्र दिशु थाई दीन बंधु देवस्नान पूर्णिमार प्रथम दिवस प्रतिपद ठारू एकादशी पर्यंत प्रभु तुलसी ग्रहण करती ना जे गुप्त सेवारे रुहती चर कंपु था तुलसी माला आरंभ हो जाए एकादशी पर आज पुणी आम शुणा गुंडीचा यात्रा संपर्क परवर्ती अध्याय जय जगन्नाथ जय जगन्नाथ जय जगन्नाथ। हाँ दर्शक बंधु आज कार्यक्रम केमी लगला निश्चिंत जनइबे लाइक शेयर सब्सक्राइब करने जमा भी भूल रोच नमस्कार पुणी देखा हाँ एक नूतन अध्याय सहित तेज आपण मोबाइल कविता हो कि गल्प निजे पढ़ी आम ह्वाट्सअप नंबर को पठातु आम ह्वाट्सअप नंबर 7504422096 आउ थरे कहिदौछु 7504422096 आम जोगाजोग नंबर 9337286723।